ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଗିରଫ ହେବା ପରେ କେନ୍ଦୁଝର ନଗର ବିଜେପି ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଇସ୍ତଫା ଦାବି କରିଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀମାନେ ବିକ୍ଷୋଭ କରିବା ସହିତ ମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଥିଲେ। କେନ୍ଦୁଝର ଜିଲ୍ଲା ଶୁଆକାଟିଠାରେ ଲୋଡିଂ ଏଜେନ୍ସି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରୁ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଦ୍ୱାରା ରାଜ୍ୟରେ ବଢୁଥିବା ରକ୍ତ ସଙ୍କଟ ଦୂର ହେବ ବୋଲି ଆୟୋଜକମାନେ କହିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମୁଣ୍ଡଦହି ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ମୃତକଙ୍କ ନାଁ ବୈଦେହୀ ଚିରାଗୁନ, ତାଙ୍କ ସ୍ୱାମୀ ନାଁ ଧବଳେଶ୍ୱର ଚିରାଗୁନ। ହତ୍ୟା ପରେ ଧବଳେଶ୍ୱର ବେଲପଡ଼ା ଥାନାରେ ଆତ୍ମସମର୍ପଣ କରିଥିଲା। ବଲାଙ୍ଗୀର ଜିଲ୍ଲା ମୁରିପାହାଲ ବ୍ଲକ ସରଗୁଲ ଗ୍ରାମରେ ଗଣେଶ ଭସାଣୀ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ଶରତ ନାମକ ଜଣେ ଯୁବକ ନାଗିନ ଡ୍ୟାନ୍ସରେ ଷ୍ଟନ୍ କରୁଥିବା ସମୟରେ ମୁଣ୍ଡ ପିଟି ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଶଙ୍କରପୁର ଧରଣୀଧର ସ୍ପୋର୍ଟସ ଷ୍ଟାଡିୟମଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର 13 ବ୍ଲକର 611 ଜଣ ପ୍ରତିଯୋଗୀ ଓ 51 ଜଣ କ୍ରୀଡ଼ା ପରିଚାଳକ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କସ୍ରୁପଡ଼ା ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ହେରଫେର ହୋଇଥିବା ଅଭିଯୋଗ ହୋଇଛି। 2013 ମସିହାରେ 80 ବର୍ଷରୁ ଉର୍ଦ୍ଧ ବୟସ ହୋଇଥିବା 16 ଜଣଙ୍କୁ 500 ଟଙ୍କା ଲେଖାଏଁ ମିଳୁଥିଲା, ହେଲେ 2015ରେ ଏହାକୁ ବନ୍ଦ କରି 300 ଟଙ୍କା କରିଦେଇଛନ୍ତି। ଏନେଇ ଭିଜିଲାନ୍ସକୁ ଅବଗତ କରାଯାଇଥିବା ବିଡିଓ କହିଛନ୍ତି। ଅସୁବିଧା ବେଳେ ସବୁ ସୁବିଧା ହେଇଛେ ନାଇଁ, ଘର ଗୋଟେ ପୁଣି ପାଇଲି, ଜମି ଖଣ୍ଡ ବି କଂଗ୍ରେସ ସରକାର ବେଲକେ। ଆପଣଙ୍କ ଭତ୍ତାର କ'ଣ ହେଇଛି? ଭତ୍ତା ବହିଲେ 300-500 ନାକା ଦଉଥିଲା, ଆଉ ସେନୁ 300 ଆଗ ଦଉଥିଲା, ସେନୁ 500 କଲା, ସେନୁ ପଇସା ନେଇ ପାଇବାର ନାଇଁ। ହେଟା ମୁଇଁ କେନେ ସୁଟ୍ ପାଇମି ହିସାବ କରିମି? କେତେ ଦଉଥିଲେ ଆଗଲି, ଏବେ କେତେ ଦଉଛି? ଏବେ 300 ଲେଖା ଦଉଛି ଆଜ୍ଞା। ଆଗଲି କେତେ ଦଉଥିଲେ? ଆଗ 500 ଦଉଥିଲା। ନବରଙ୍ଗପୁରରେ ମୁହିର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁହିର ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥଟି ଜିଲ୍ଲାର 10 ଗୋଟି ବ୍ଲକରେ ବୁଲିବ। ରଥଟି ପ୍ରଥମେ ନବରଙ୍ଗପୁର କଲେଜକୁ ଯାଇଥିଲା, ସେଠାରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଘୋଡ଼ାବନ୍ଧ ପଞ୍ଚାୟତରେ ଯୁବବାହିନୀ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ପଞ୍ଚାୟତ ପଡ଼ା, ହାଇସ୍କୁଲ ପରିସର ଓ ରାମ ମନ୍ଦିର ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ ଗଛର ଯତ୍ନ ଏବଂ ଜଣେ ମଣିଷକୁ ଗୋଟିଏ ଗଛ ଲଗାଇବା ପାଇଁ ଅଞ୍ଚଳବାସୀ ଶପଥ ନେଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବା ବେଳେ ଆଜି ସକାଳେ 6.20 ମିଟର ଜଳସ୍ତର ପ୍ରବାହିତ ହୋଇଛି, ଯାହାଫଳରେ ବନ୍ୟା ଆଶଙ୍କା କରାଯାଉଛି। ବୁଧବାର ମଧ୍ୟରାତ୍ରିଠାରୁ ବର୍ଷା ଲାଗି ରହିଥିବାରୁ ପୁଣି ଆହୁରି 2 ଦିନ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଥିବା ଜଣାପଡ଼ିଛି। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ବସ୍ତା ବ୍ଲକର ମଥାନି, ବାହାରଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚକୁରାଇ, ଦରଡ଼ା, ଗଡ଼ପଦା, ରାଉତପଡ଼ା ସମେତ ସଦର ବ୍ଲକର 3 ପଞ୍ଚାୟତ ପ୍ରଭାବିତ ହେବାର ଅନୁମାନ କରାଯାଉଛି। ତେବେ ଗତକାଲି ବସ୍ତାରେ 32 ସେଣ୍ଟିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।